জীবন পৃষ্ঠার প্রত্যেকটি ফটো মূলত সেই সময়ে ମୋ ଜୀବନ ପୃଷ୍ଠାର ଗୋଟିଏ କାହାଣୀ ମୁଁ ଆଜି କ'ଣ କହିବାକୁ ଚାହୁଁଛି। ହ୍ୟାଲୋ ଭାଇ ନମସ୍କାର, ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ। ଆପଣ ଦେଖୁଛନ୍ତି ପୁରୁଷୋତ୍ତମ ନାୟକ କ୍ରିଏସନ। ପୁରୁଷୋତ୍ତମ ନାୟକ କ୍ରିଏସନର ଗୋଟିଏ ଷ୍ଟୋରି କର୍ମକୁ ନେଇ ମୁଁ ଆଜି ଆସିଛି। ଚାଲନ୍ତୁ ଷ୍ଟୋରିଟିକୁ ପୁରା ଶୁଣିବା, ଆଉ ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ ନିହାତି କରିବା, ଆଉ ସେୟାର କରିବା, ଲୋକଙ୍କୁ ପହଞ୍ଚେଇବା। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଚାଲନ୍ତୁ ଷ୍ଟୋରି ଶୁଣିବା। ସେଦିନ ପ୍ରାୟ ରାତି 11ରୁ 11:30 ହବ। ମୁଁ ମୋର ରୁମରେ ଶୋଇ ସବୁଦିନ ଭଳି ଫେସବୁକ୍ ଇନଷ୍ଟାଗ୍ରାମର ଷ୍ଟୋରି ସ୍କ୍ରୋଲ କରି ଦେଖୁଥାଏ। ସେଇ ଟାଇମରେ ଅଚାନକ ମୋ ମୋବାଇଲକୁ ଗୋଟେ କଲ୍ ଆସିଲା, ଗୋଟେ ଅନନୋନ ନମ୍ବର। ଥରେ କଲ୍ ଆସିଲା, ମୁଁ ତାକୁ ଆଭଏଡ୍ କଲି। କିଏ ଏତେ ରାତିରେ କଣ ପାଇଁ କଲ୍ କରିଛି? ହଁ, ଯାହାର ଦରକାର ଥିବ ସିଏ ଆଉ ଥରେ କଣ ପାଇଁ ନ କଲ୍ କରିବ, ସିଏ ଆଉ ଥରେ ମତେ କଲ୍ କରିବ। ତ ସେଥିଲାଗି ମୁଁ ସେ କଲ୍ଟିକୁ ରିସିଭ୍ କରିନେଲି, କଲ୍ଟିକୁ ସେମିତି ରଖିଥିଲି। କିନ୍ତୁ 2 ମିନିଟ୍ ପରେ ପୁଣି ଆଉ ଥରେ ସେଇ ନମ୍ବରରୁ ମତେ କଲ୍ ଆସିଲା। କିନ୍ତୁ ସେତେବେଳେ କିଛି ସମୟ ମୁଁ କଲ୍ଟିକୁ ରିଙ୍ଗ୍ କରୁଥିଲି। କିଏ ଏତେ ରାତିରେ କଲ୍ କରିଛି? ପୁଣି କଲ୍ଟିକୁ ମୁଁ ଉଠେଇଲି, ହ୍ୟାଲୋ ବୋଲି କହିଲି। ସେପଟୁ ମୋତେ ପ୍ରତ୍ୟୁତ୍ତର ହ୍ୟାଲୋ ବୋଲି। କିଛି ସମୟ ପର୍ଯ୍ୟନ୍ତ ମୁଁ ସ୍ତବ୍ଧ ହେଇଗଲି। ଚାରିଆଡ଼ ଅନ୍ଧାର ରାତି ସହିତ ମତେ ମଧ୍ୟ ନିଃଶବ୍ଦ କରିଦେଲା। କାରଣ ସେଇ ହ୍ୟାଲୋଟି ମତେ ନିଜ ଲାଗୁଥିଲା, କେହି ଜଣେ ଚିହ୍ନା ସ୍ୱର ମତେ ଲାଗୁଥିଲା। ଯେମିତି ଆବାଜ ଶୁଣି ମୋର ପୁରୁଣା ସ୍ମୃତି, ଅନୁଭୂତି, ପୁରୁଣା କ୍ଷେତ୍ର ସବୁ ଆଉ ଥରେ ମନେ ପଡ଼ିଗଲା। ମୁଁ ଦୁଃଖ ଭରା କଣ୍ଠରେ ପୁଣି ଆଉ ଥରେ ହ୍ୟାଲୋ କଲି। ସେପଟୁ ଆବାଜ ଆସିଲା, ଆରେ ମୁଁ କ'ଣ ତୁମକୁ ଡିଷ୍ଟର୍ବ କଲି କି? କ'ଣ କହିବି, କ'ଣ ନ କହିବି, ହଁ କହିବି ନା କହିବି, ମୁଁ କିଛି ବୁଝିପାରୁନଥିଲି। ମନରେ ଅସୁବାର ପ୍ରଶ୍ନ ଉଠି ମାରୁଥାଏ। କାହିଁକି, କ'ଣ ପାଇଁ? ଏତେ ଦିନ ପରେ ମୋ କଥା ମନେ ପଡ଼ିଲା। ତଥାପି ମୁଁ ତାକୁ ସେ ଦୁଃଖ ନ ଜଣେଇ କହିଲି, ନା ନା କୁହ, କ'ଣ ହେଲା, କ'ଣ ପାଇଁ ଏତେ ରାତିରେ କଲ୍ କଲ? ସେ ପଚାରିଲା, ଆରେ କେମିତି ଅଛ? କହିଲି, ହଁ ମୁଁ ଠିକ ଅଛି, ଆଉ ତମେ? ମୋ ପ୍ରଶ୍ନ ନ ଶୁଣୁ ତାଠୁ ଭୋ ଭୋ କାନ୍ଦିବାର ଶବ୍ଦ ଆସିଲା। ମୁଁ ନିଜକୁ ବ୍ୟତିବ୍ୟସ୍ତ ହେଇଗଲି, କିଛି ବୁଝିପାରିଲିନି କ'ଣ କହିବି। ଏତେ ରାତିରେ କଲ୍ ଆସିଲା, କିନ୍ତୁ ସେ କାନ୍ଦୁଛି, ମୁଁ ବୁଝିପାରିଲିନି। କାରଣ ସିଏ ମୋ ପ୍ରଥମ ପ୍ରେମ ଥିଲା। ସେ କହିଲା, ନା ନା ମୁଁ ଠିକ ନାହିଁ। ସେଦିନ ପରେ କଲ୍ ଆସିଲା, ପୁଣି କାନ୍ଦ ଭରା କଣ୍ଠରେ। ମୁଁ କିଛି ବୁଝିପାରିଲିନି କ'ଣ କହିବି, କ'ଣ ନାହିଁ। ମତେ କଷ୍ଟ ଲାଗୁଥାଏ, କାରଣ ଆଜି ମୁଁ ତାକୁ ଭଲ ପାଉଥିଲି। ତାପରେ ମୁଁ ମୋର ଦୁଃଖ କଷ୍ଟକୁ ନିଜ ସାଥିରେ ରଖି ତା ସହିତ କଥା ହେବା ପାଇଁ ଚେଷ୍ଟା କଲି। କଥା ହବାକୁ ଜଣା ପଡ଼ିଲା ସିଏ ମୋତେ ଯାହା ପାଇଁ ଛାଡ଼ିକି ଯାଇଥିଲା ସିଏ ଆଜି ଆଉ ତା ଲାଇଫରେ ନାହିଁ। ସିଏ ଆଉ କାହା ପାଇଁ ତାକୁ ପର କରିଦେଇ ଚାଲିଗଲା। ସିଏ ମୋ ସହ ପାଖାପାଖି 15-20 ମିନିଟ୍ ବହୁତ କଥା ହେଲା। ସେ କେମିତି ତାକୁ ତା ସହିତ ରିଲେସନସିପରେ ରହିବା ପାଇଁ, କେମିତି ତାକୁ ଛାଡ଼ିକି ନ ଯିବା ପାଇଁ, କେମିତି ତା ସହିତ ବହୁତ ଟାଇମ ସ୍ପେଣ୍ଡ କରିଥିଲା, ସବୁ ବିଷୟରେ ମୋତେ ଟିକି ଟିକି କହିଲା। ମୋର ସବୁ ପୁରୁଣା ସ୍ମୃତି ମୋର ମନେ ପଡ଼ିଗଲା। ମୁଁ ମଧ୍ୟ ତାକୁ ଓଳି କରିଥିଲି, ତା ପାଖରେ କାକୁତି ବିନା ଦେଇଥିଲି, ମୋତେ କେବେ ଛାଡ଼ିକି ନ ଯିବା ପାଇଁ। ଯେମିତି ମୁଁ ତା ପାଖରେ ମୋର ପ୍ରେମ ପାଇଁ କାକୁତି ବିନା ଦେଇଥିଲି, ବହୁତ କିଛି କହିଥିଲି, ତାପରେ ବି ସେ ମୋତେ ଛାଡ଼ିକି ଚାଲିଗଲା।
ठीक सही पड़ी से तू मध्य ताको इग्नोर करितु मानुची मते कष्ट होतिला खुशी मते लागुतिला काहे कि ना मो प्रेम मते फेरी पाइछि मते से कॉल करछि ता टिके कथा हबा पई मुके बिती बहुत समय अडे बसतली आज ता अवस्था में ठीक से मिली गेछि ता प्रेम को छाड़ी चली गेछि से मते कथा हो गोटे कथा कहला कि मते क्षमा कर दियो ମୁଁ ତୁମ ପ୍ରେମକୁ ବୁଝିପାରିନଥିଲି ହଁ ମାନୁଛି ମୋ ଆଖିରେ ଲୁହ ଥିଲା କାହିଁକି ମୁଁ ତାକୁ ମୋ ପ୍ରାଣ ମଧ୍ୟ ଅଧିକ ଭଲ କିନ୍ତୁ ମୁହଁରେ ଖୁସି ବି ଥିଲା କାହିଁକି ନା କାହାକୁ ତା କର୍ମର ଫଳ ମିଳିଛି ସିଏ ଯେମିତି ମୋତେ ବେସାହାର କରିକି ଚାଲି ଯାଇଥିଲା ତାକୁ ମଧ୍ୟ କିଏ ଆଉ କାହା ପାଇଁ ସେମିତି ଛାଡ଼ି ଚାଲିଗଲା ତାକୁ ସତ ଭଲ ପାଇବାକୁ ଏଡ଼େଇବାର ଭଲ ଫଳ ମିଳିବ ସେଦିନ ପ୍ରାୟ ଘଣ୍ଟା ଘଣ୍ଟା ମୋ ପାଖରେ କାନ୍ଦିଲା ପଡ଼ିଗଲା କହିଲା କି ମୋ ଭୁଲକୁ ମୋତେ କ୍ଷମା କରିଦିଅ ମୋର ପୁରୁଣା ସ୍ମୃତି ସବୁ ମନେ ପଡ଼ିଗଲା କେମିତି ମୁଁ ତା ପାଖରେ ଅଳି କରିଥିଲି ମୋ ଲାଇଫରୁ ନ ଯିବାକୁ କିନ୍ତୁ ସେ ସବୁ ଜିନିଷ କିଛି ବୁଝିନଥିଲା ମୋତେ ଛାଡ଼ି ଚାଲିଗଲା ମୁଁ ତାକୁ ବହୁତ ବର୍ଷ ପର୍ଯ୍ୟନ୍ତ ମୋ ହୃଦୟରେ ରହିଥିଲି ଆଉ ଆଜି ମଧ୍ୟ ସେ ମୋ ହୃଦୟରେ ଅଛି ତାକୁ ବୁଲିବା ପାଇଁ ସିଗାରେଟଠୁ ଆରମ୍ଭ କରି ବହୁତ ଜିନିଷ ମୋ ଲାଇଫରେ କରେଇଛି ମୁଁ ନିଜକୁ ତିଳ ତିଳ କରି ମାରିଛି ବର୍ଷ ମାସ ଦିନ ସବୁଦିନ ମୁଁ ତା ପାଇଁ ଚଳି ଚଳି କରୁଛି ସେ ମୋ ଉପରେ କାନ୍ଦିଥାଏ ତଥାପି ମୁଁ ତାକୁ ଭୁଲି ପାରୁନଥାଏ ସେଦିନ ରାତି ମୁଁ କେବେ ଭୁଲି ପାରିବିନି ମତେ କହିଲା ସେ ମୁଁ ତାର ସବୁ ଭୁଲକୁ କ୍ଷମା କରିବାର ମୁଁ ମଧ୍ୟ ଠିକ ସେଇ କଲି ମୁଁ ତାର ସବୁ ଭୁଲକୁ କ୍ଷମା କରିଦେଲି ଆଉ ହସି ହସି ମଧ୍ୟ କ୍ଷମା କଲି ତା ମାନେ ନୁହେଁ ଯେ ମୁଁ ତା ଆଗରେ କାନ୍ଦିଲି ସେ ମୋତେ ତାର ସବୁ ଭୁଲର କ୍ଷମା ମାଗିଲା ମତେ କିଛି ସମୟ ଲାଗିଲା କି ମୁଁ ମୋର ସବୁ ଖୁସିକୁ ଆଉ ଥରେ ଫେରି ପାଇଛି ସେ ତ କଥା ହେଲି ମୁଁ ତାକୁ କହୁନଥିଲି କି ତମେ ଆଉ କାହା ପାଇଁ ମତେ ଛାଡ଼ି ଦିଅ ମତେ ଭଲ ନ ପାଅ ଆମେ ତ ଫ୍ରେଣ୍ଡ ହିସାବରେ ରହିପାରିବା ନା କିନ୍ତୁ ତାହା ବି ସେ ଗୋଡ଼ରେ ଆଡ଼ି ଦେଇ ପଳେଇଥିଲା ଆଉ ସେଇଟା ମତେ ବହୁତ ବାଧିଥିଲା ତ ମୁଁ କଣ କହିବି କଣ ସେମିତି ବୁଝିପାରିଲି ସେ ମୋତେ ପଚାରିଲା କି ତମେ ମତେ ଆଉ ଥରେ ଆପଣେଇବ ଏହା ଶୁଣି ମୋର ପୁରୁଣା ରିଲେସନସିପ ପୁରା ମୋ ଆଖି ସାମ୍ନାରେ ଜଳ ଜଳ ହୋଇ ଦେଖା ମୋ ଆଖିରେ ଦେଖିବା ଲୋକ ମଧ୍ୟ ପଳେଇ ଆସିଲା ସିଏ ମୋତେ ଉତ୍ତର ମାଗୁଥାଏ ମୁଁ ଉତ୍ତର ଦେଲି ନା କେବେ ନୁହେଁ ତମକୁ ମୁଁ ଆପଣେଇ ପାରିଥାନ୍ତି ଯଦି ତମର କିଛି ଭୁଲ ନଥାନ୍ତା ତମେ କିଛି ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଯଦି ମୋତେ ଛାଡ଼ିଥାନ୍ତ ତମେ ତ ଆଉ କାହା ପାଇଁ ମତେ ଛାଡ଼ି ଚାଲିଗଲ ତ ସେ ସବୁ ଭୁଲ ମୁଁ କେମିତି ଛାଡ଼ିଦେବି ନା ମୁଁ ତତେ କେବେ ଆକ୍ସେପ୍ଟ କରିପାରିବିନି ହଁ ତୁ ଦେଇଥିବା ସେଇ ହୃଦୟର କ୍ଷତ ଆଜି ଯାଇ ମୋର ପୂରଣ ହେଇନି ମୁଁ ଯେମିତି ତୋ ପାଇଁ ପ୍ରତିଟି ମୁହୂର୍ତ୍ତ କାନ୍ଦି କାନ୍ଦି ବଞ୍ଚିଛି ସେସବୁ ମୁଁ କେମିତି ଭୁଲିଯିବି ତା ଛଡ଼ା ତୁ ଦେଇଥିବା କଷ୍ଟ ସିନା ମୁଁ ଭୁଲିଯିବି ହଁ ଯଦି ତୋ ଲାଇଫରେ କିଛି ବାଧ୍ୟବାଧକତା ଥାନ୍ତା ତାହେଲେ ମୁଁ ତୋତେ ଆଉ ଥରେ ଆପଣେଇଥାନ୍ତି କିନ୍ତୁ ତୁ ତ ମୋତେ ଆଉ କାହା ସହିତ ତୁଳନା କରି ମୋତେ ଛାଡ଼ି ଚାଲିଗଲୁ ମୁଁ କେମିତି ତୋତେ କ୍ଷମା କରିପାରିବି ତୁ ଭାବିନେଲୁ
क्षमा करदेवी किंतु तू कर भूल को किंतु तू मत जो बदल देलु से भूल क्षमा ना एति कही मु कॉल टी को काटिदेली। मो हृदय कहला अरे ताकू आपणे ने सी तोर तोर निजर सी ते एते दिन पर कॉल करछि तू कौन बुझी पारनु तो मन रे ता प्रति केते फीलिंग्स अछि किंतु सब बड़े हृदय कथा सुनिया कथा नुहे मु मते हृदय कथा सुन नथिली माइंडफुली भाबितिली जी मते थरे आउ का पे रिप्लेस करि पारे सी मोठो आउ को भलो पो पाइले मते आउ थरे मते रिप्लेस करि परिबो तो से भूल मु कली नहीं मु ठीक कली कि भूल कली मु तो जाने नहीं। आपन गल्पटी केमती लागिला कमेंट सेक्शन में निहाती जणैबे आउ मु करथिबा जिनसटी ठीक ना भूल ताहा मते जणैबे। बाकी रहिला आपण मानको भल पाइबा पई मोर यूट्यूब चैनल टी छोटरू आरंभ होई एबे 100 सब्सक्राइबर मात्र होइछंती। आशा करूची आपण मानको भल पाइबा आहुरी बढ़िबो मोर यूट्यूब चैनल ग्रोथ होबो मु आपनको पई एमिति नुआ नुआ वीडियो नै कि आसीबी। एहा को मनगड़ा कहानी नुहे एहा मो निज लाइफ मो सह घटिथिबा मो जीवन रो गोटे पृष्ठ मु आपन सह शेयर कली। आउ आपण मध्ये जदि चाहउचंती किछि स्टोरी आपण कहि पारु नाहंती आपण को मन रे थिबा भावना आपण जदि मो सहित प्रकाश करिया पई चाहउचंती तो तळे डिस्क्रिप्शन में मो नंबर अछि आउ वीडियो रे भी मो नंबर अछि आउ देखिबे मते व्हाट्सएप मध्ये करि परिबे सेतिरे आउ कमेंट सेक्शन में भी जणाई परिबे आपण जदि किछि स्टोरी आपण जणाइया पई चाहउचंती आउ लाइक कमेंट शेयर सब्सक्राइब करने को जमार भूलिबेनी। पुरुषोत्तम क्रिएशन रहिली नमस्कार।